ଏତତ୍ ଦ୍ୱାରା ଦେବଭୂମି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ମାନଙ୍କୁ ଜଣାଇ ଦିଆଯାଉଛି ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ଅଧିକରୁ ଅଧିକ ହୋଇ ବୃତ୍ତି ସଂକ୍ରମଣ ଆଡ଼କୁ ଗତି କଲାଣି। ଏଣୁ ଏହାକୁ ଦୃଷ୍ଟିରେ ରଖି କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଆମକୁ ସଚେତନ ହେବାକୁ ପଡ଼ିବ। ବିଶେଷ କରି ସମସ୍ତ ଯୁବଗୋଷ୍ଠୀ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ଜରୁରୀ ଆବଶ୍ୟକ ନଥିଲେ କେହି ଏଣେ ତେଣେ ବୁଲନ୍ତୁ ନାହିଁ। ଘରୁ ବାହାରକୁ ଗଲେ ମୁହଁରେ ମାସ୍କ ବ୍ୟବହାର କରନ୍ତୁ। ସବୁବେଳେ ସାମାଜିକ ଦୂରତା ପାଳନ କରନ୍ତୁ। ବାହାର ଜିନିଷ ହାତରେ ଧରିଲେ ହାତକୁ ଭଲ ଭାବରେ ସଫା କରନ୍ତୁ। ଘରେ ଥିବା ବୟସ୍କ ବ୍ୟକ୍ତି ଓ ଛୋଟ ଶିଶୁମାନଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ଗୋଷ୍ଠୀ ସଂକ୍ରମଣର ବହୁତ ଆଶଙ୍କା ଥିବା ହେତୁ ଗ୍ରାମ ପଞ୍ଚାୟତ ତରଫରୁ କେତେକ କାର୍ଯ୍ୟ ଉପରେ କଟକଣା ଜାରି କରାଯାଇଛି। ବନ୍ଧ ବା ପୋଖରୀରେ ଗାଧୋଇଲେ ସଂକ୍ରମଣ ଅଧିକ ଆଶଙ୍କା ହେବା ହେତୁ ପୋଖରୀରେ ଗାଧୋଇବା ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସଙ୍ଗବଦ୍ଧ ହୋଇ ଜୁଆ ଖେଳିଲେ କିମ୍ବା ଅନ୍ୟାନ୍ୟ ଖେଳ ଖେଳିବା ପାଇଁ ପଡ଼ିଆରେ ଜମା ହେଲେ ଗ୍ରାମ ପଞ୍ଚାୟତ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖାଉଟି ଦୋକାନରେ ସାମାଜିକ ସୁରକ୍ଷା ନ ରଖିଲେ ମାସ୍କ ନ ପିନ୍ଧିଲେ ଦୋକାନକୁ ବନ୍ଦ କରିଦିଆଯିବ। ଜଳଖିଆ ଦୋକାନରେ କେବଳ ପାର୍ସଲ ବ୍ୟତୀତ ବସି କେହି ଖାଇପାରିବେ ନାହିଁ। ଏହାର ଖିଲାପ କଲେ ପ୍ରଶାସନ ତରଫରୁ ଉକ୍ତ ବ୍ୟକ୍ତିଙ୍କୁ 14 ଦିନ ପର୍ଯ୍ୟନ୍ତ ସରକାରୀ ସଙ୍ଗରୋଧ କେନ୍ଦ୍ରକୁ ପଠାଇ ଦିଆଯିବ। ଯଦି କାହାର ଜ୍ୱର କାଶ ଛିଙ୍କ ଝାଡ଼ା ପରି ଲକ୍ଷଣ ଦେଖାଯାଏ ତେବେ ଅଙ୍ଗନବାଡ଼ି କର୍ମୀ ଆଶା କର୍ମୀ କିମ୍ବା ୱାର୍ଡ ମେମ୍ବରଙ୍କୁ ଜଣାନ୍ତୁ। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ଖାଆନ୍ତୁ ନାହିଁ। ମାଙ୍ଗଳିକ କାର୍ଯ୍ୟ କିମ୍ବା ଶୁଦ୍ଧ କାର୍ଯ୍ୟ କରିବାକୁ ହେଲେ ଉପଜିଲ୍ଲାପାଳ ଭଞ୍ଜନଗରଙ୍କ ନିକଟରୁ ଅନୁମତି ପତ୍ର ଆଣି ଏହା ସମ୍ପାଦନ କରିପାରିବେ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ, ନିଜ ଗାଁକୁ ସୁରକ୍ଷିତ ରଖନ୍ତୁ, ନିଜେ ନିଜ ପରିବାର ନିଜ ଗାଁ ନିଜ ପଞ୍ଚାୟତକୁ କରୋନା ମୁକ୍ତ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମାଙ୍କ ଶ୍ରୀ ଦୁଃଖବତ ଭବେ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥ ଓ ନିରାମୟ ରଖନ୍ତୁ, ଏହା ଆମର କାମନା। ସୌଜନ୍ୟ ଗ୍ରାମ ପଞ୍ଚାୟତ ଦେବଭୂମି, ଧନ୍ୟବାଦ।